କାହାର କ'ଣ ନଥାଏ, ଚାକରର ସମ୍ମାନ ନଥାଏ, କ୍ରୋଧୀର ସୁଖ ନଥାଏ, ଖଳଜନର ମିତ୍ରତା ନଥାଏ, ଲୋଭୀର ସତ୍ୟତା ନଥାଏ, ଲମ୍ପଟର ପବିତ୍ରତା ନଥାଏ, କାମତୁରାର ଲଜ୍ଜଳ ନଥାଏ, ମାଂସାହାରୀର ଦୟା ନଥାଏ, ସ୍ୱାଧୀନ ନାରୀର ଚରିତ୍ର ନଥାଏ, ଅର୍ଥ ସଶ୍ରବ ସାନ ବଡ଼ ବିଚାର ନଥାଏ, କ୍ଷୁଧାର୍ଥ ସିଦ୍ଧି ଅସିଦ୍ଧି ରୁଚି ଅରୁଚି ନଥାଏ, ବେଶ୍ୟାର ପ୍ରକୃତ ସ୍ନେହ ନଥାଏ, ଚୋରର ହୃଦୟ ନଥାଏ, ମୂର୍ଖର ବିବେକ ନଥାଏ, ସମ୍ପଦର ସ୍ଥାୟିତ୍ୱ ନଥାଏ, ପାପକ୍ରମର ତ୍ରାହି ନଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଓ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।